ମୋ ସ୍ୱାମୀ କୁଆଡ଼େ ଗଲେ ଯେ ଏପର୍ଯ୍ୟନ୍ତ ସେ ଫେରିଲେନି। ସେ କୁଆଡ଼େ ଯାଇଥିବେ, କ'ଣ କରୁଥିବେ ସେ, ମତେ କିଛି ନ ଜଣେ ସେ କୁଆଡ଼େ ଚାଲିଗଲେ। ଯେବେ ଯୁଆଡ଼େ ଗଲେ ମଧ୍ୟ ମତେ ସବୁ କିଛି ଜଣେଇକି ଯାଆନ୍ତି। ଏମିତି କୋଉ କାର୍ଯ୍ୟ ପଡ଼ିଲା ଯେ କିଛି ନ ଜଣେ ସେ ଚାଲିଗଲେ କୁଆଡ଼େ। ତାଙ୍କର କ'ଣ ଅସୁବିଧା ହେଇନଥିବ? ନା ନା, ତାଙ୍କର କୌଣସି ଅସୁବିଧା ହେଇନଥିବ। ସେ ଆସିବେ ନିଶ୍ଚୟ, ମୋ ସ୍ୱାମୀ ଫେରି ଆସିବେ। ଆଉ ସେ ଯେମିତି ଫେରି ଆସିବେ ତାଙ୍କୁ ନା ଏତେ ବଡ଼ ଖୁସି ଖବରଟେ ଜଣେଇବି, ସତରେ ମୋ ସ୍ୱାମୀ ଖୁସିରେ ପାଗଳ ହେଇଯିବେ। ଆଉ ସେ ଖୁସି ଖବରଟା ଏଇଆ କି ଯେ ମୁଁ ଗର୍ଭରେ 2 ମାସର ସନ୍ତାନଟିଏ ବଢୁଛି। ପ୍ରଥମେ ଖୁସି ଖବରଟା ମୋ ସ୍ୱାମୀକୁ ଜଣେଇବି, ତାପରେ ହିଁ ବାବାଙ୍କୁ ଏବଂ ରାଜ୍ୟର ସମସ୍ତଙ୍କୁ ଜଣେଇବି। ଆଉ ମୋ ସ୍ୱାମୀଙ୍କର ଆଶୀର୍ବାଦକୁ ମୁଁ ଅପେକ୍ଷାରେ ରହିଥିବି। ନମସ୍କାର ଭାଉଜ। ତମେ ଯେ କ'ଣ ପାଇଁ ଆସିଛ? ତମ ପାଇଁ ଗୋଟେ ଉପହାର ନେଇକି ଆସିଅଛି ଭାଉଜ। ମୁଁ କ'ଣ କହିଲ? ମୋ ପାଇଁ ପୁଣି ତମେ ଉପହାର ନେଇକି ଆସିଛ? ହଁ ଭାଉଜ। କିନ୍ତୁ ନା ନା, ମତେ ଲୋଡ଼ା ନାହିଁ ତମର ଉପହାର। ଏତେ ବଡ଼ ଉପହାରଟା ମତେ ଦେଇ ସାରିଛ। ସେ ଉପହାରକୁ କେବେ ମୁଁ ଭୁଲି ପାରିଛି ନା କେବେ ଭୁଲି ପାରିବି? ଯୋଉ ଉପହାର କି ରାଜମହଲ ମତେ ବେଶ୍ୟାନାରେ କଳଙ୍କିତ କରି ଦେଇଅଛ। ଚାଲିଯାଅ ତମେ ତମ ରାଜମହଲକୁ। ମତେ ଲୋଡ଼ା ନାହିଁ ତମର ଉପହାର। ନିଶ୍ଚୟ ଚାଲିଯିବି ଭାଉଜ, ହେଲେ ସେଇଦିନ କିଛି କହିଦେଲି ବୋଲି এই পর্যন্ত তুমি সেই কথাটা ভুলিনি। ହେଲେ ମୁଁ ପରା ତମ ଗେଲା ଦିଅର। ଆରେ ତମ ପାଇଁ ଏମିତି ଗୋଟେ ଉପହାର ନେଇକି ଆସିଛି ଭାଉଜ, କେବେ ସ୍ୱପ୍ନରେ ଭାବି ନଥିବ ନା କେବେ ଭୁଲି ପାରିବନି ଭାଉଜ। ଆରେ ଏମିତି କୋଉ ଉପହାର ନେଇକି ଆସିଛ ଯେ ଏତେ ବାଧ୍ୟ କରୁଛ? ତାହେଲେ ସେ ଉପହାରଟା ଦେଖିନିଅ ଭାଉଜ, ଆଉ ତମକୁ ଯଦି ଭଲ ନ ଲାଗିବ ମୋ ଉପହାର ଧରି ମୋ ବାଟରେ ମୁଁ ନିଶ୍ଚୟ ଚାଲିଯିବି। ଠିକ ଅଛି, ଏତେ ବାଧ୍ୟ ଯଦି କରୁଛ ତାର ପ୍ରଥମେ ସେ ଉପହାରଟା ମୁଁ ଦେଖିନି, ଗ୍ରହଣ କରିବି କି ନ କରିବି ସେ ବିଚାରଟା ମୁଁ ପରେ କରିବି। ଠିକ ଅଛି ଭାଉଜ। କୋଉଠି ଅଛି ସେ ଉପହାରଟା? ସେଇଠି ଅଛି, ତମ ଉପହାର ନିଜେ ଯାଇ ଦେଖିନିଅ। କୋଉଠି? ସେଇଠି ଭାଉଜ, ଯାଅ ଭାଉଜ ଯାଅ ବନ୍ଧୁ। ଆରେ ଏ ମଣିଷ ମାନେ ଭଲ ମଣିଷ ନୁହନ୍ତି, ଏମାନଙ୍କୁ ଏଠି କ'ଣ ପାଇଁ ନେଇ ଆସିଛ? ଆରେ କେ କହିଲା ସେ ମଣିଷ ଭଲ ମଣିଷ ନୁହେଁ ବୋଲି? ସେ ମଣିଷ ହଉଛନ୍ତି ବହୁତ ଭଲ ମଣିଷ, ଆଉ ଏ ମଣିଷ ହଉଛନ୍ତି ମୋ ବନ୍ଧୁ। ଆଉ ଆଜି ତମକୁ ଯେମିତି ହେଲେ ବି ମୋ ବନ୍ଧୁ ସହିତ ହାତ ମିଶେଇବାକୁ ହବ ଭାଉଜ। ତମକୁ ଲଜ୍ଜା ଲାଗୁନି? ନିଜ ବଡ଼ ଭାଉଜ କହୁଛ ଅନ୍ୟ ପୁରୁଷ ସହିତ ହାତ ମିଶେଇବା ପାଇଁ? ଆରେ ନିଜ ଚଉଠି ରାତିରେ ସ୍ୱାମୀକୁ ଛାଡ଼ି ପର ପୁରୁଷ ସହିତ ରାସଲୀଳା ରଚାଉଥିଲ, ସେଦିନ ତ ତମକୁ ଲଜ୍ଜା ଲାଗିଲାନି, ଆଜି ପୁଣି କେମିତିକା ଲଜ୍ଜା ଭାଉଜ? ଦେଖ, ତମେ ସେ ଆଜ୍ୟ ବାଜ୍ୟ କଥା ଗୁଡ଼ାକ ତୁମେ ଚାଲିଯାଅ, ନଚେତ୍ ମୋ ସ୍ୱାମୀ ଆସିଲେ ସବୁ ଗୋଟି କରି ସବୁ ସତ କଥା କହିଦେବି। ଆରେ ଏଠି କିଏ ବି ଆସିବେନି, ଭଲ ଦଶା ଅଛି ଭଲରେ ଭଲରେ ମାନିଯାଅ, ନଚେତ୍ ଜବରଦସ୍ତି ଟେକିଦେବି ମୋ ବନ୍ଧୁ ହାତରେ। ତାହେଲେ କହିବୁ ଯାଉଛି ମୋ ବାବାକୁ ଡାକି ଆଣିବି, ତମେ ଏଠି ଜୀବନ अबे मुझे छड़ गई, रखे मुझे छड़। এটা কোন হচ্ছে বে? এটা বেসেলো না রাজবংশ? আরে কো কোঠি জবাব দিও। এটা বেসেলো না রাজপ্রাসাদ? বাবা, এই পাপে রাজার পুত্রী বাবা। এ তো মো বন্ধু, একু পাপি কইলা কেমিতি? এ বন্ধু,
तुमको बंधु कहवाई मत लाज लगुच घृणा भी लगुच छी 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 तुम मो बंधु हो को खसीगल क्या घटना घटी तुम ही कह सत्य घटना हो बंधु कहीं हो हला चित्कार करुच तुम मैंने କହିବି ସବୁ ସତ୍ୟ ଘଟଣା କହିବି ବନ୍ଧୁ ମୋ ପରେ ଆପଣଙ୍କର ବାଲ୍ୟକାଳର ବନ୍ଧୁ ସତ କହିବାକୁ କିଆ ଡରିବି ସତ କହି ପଛେ ମଲେ ମରିବି ସବୁ ସତ୍ୟ ଘଟଣା କହିବି ବନ୍ଧୁ ଆଲେ ରାଖି ତମକୁ ପରେ ସେଦିନ କହିଥିଲି ସତ କେବେ ଲୁଚି ରହେନା କହିଦିଅ ସବୁ ସତ୍ୟ ଘଟଣା କହିଦିଅ ସବୁ ସତ କହିବି ବାପା ଆପଣଙ୍କ ସାନ ପୁଅ ଏ ବାପେ ମାନେ କହିଛି କୁଆଡ଼େ ବାପେ ସହିତ ତମେ ସେ ବାପା अरे तू जानिनु मो सान पुओ सूर्यकांत सुना पुओ से कदापि एमिति कु कार्य करि नथिबो तुम इच्छा कहछु तू तो कथा को कदापि विश्वास करबी नहीं तुम इच्छा कहछु अरे बाबे रामते बलात्कार କରିବାକୁ ଚେଷ୍ଟା କରୁଛି ହାଇ ରଖି ଏମିତି କହିବାକୁ ତତେ ଲାଜ ଲାଗୁନି ଲୋ ପ୍ରକୃତ ସତ୍ୟ ଘଟଣା ମୁଁ କହିବି ବନ୍ଧୁ ଏଇ ଆପଣଙ୍କର ବୋହୂ ହେଉଛି ମୋର ପୂର୍ବତନ ପ୍ରେମିକା ଏ ବାପେ ବିଷ କରୁଛି ଏ ମଣିଷ ବିଷ କରୁଛି ବାପା ତାର ସହିତ କଣ ଏଇ ଆପଣଙ୍କର ବୋହୂ ସହିତ ମୋର ଅନେକ ଦିନରୁ ଗୁପ୍ତ ସମ୍ପର୍କ ଆଲେ ରାଖି ତୁ ପରା ମତେ ସେଦିନ କହୁଥିଲୁ ଲୋ ଏ ତମେ ଯଦି ମୋର ନ ହବ ମୋ ସ୍ୱାମୀକୁ ମୁଁ ବିଷ ଦେଇ ମାରିଦେବି ପବିତ୍ର ଆପଣ ବିଶ୍ୱାସ କରିଛନ୍ତି ମୁଁ କଣ କେବେ ମୋ ସ୍ୱାମୀ ବିଷୟରେ ଆହୁରି ଅଛି ବନ୍ଧୁ ଭାବି ପାରିବି ଯଦି ଦରକାର ପଡେ ମୋ ଶ୍ୱଶୁର ଯଦି ମୋ ରାସ୍ତାର କଣ୍ଟା ହେଇ ଛିଡ଼ା ହବ ମୋ ଶ୍ୱଶୁରକୁ ବି ସେଇ ବିଷ ଦେଇ ମାରିଦେବି ଆପଣଙ୍କ ବିଷୟରେ କୌଣସି କଥା ମୁଁ ଭାବି ପାରିବି ଏ ବାପେ ମିଛ କହୁଛି ଆମ ସୁନାର ସଂସାରକୁ ଚୁନା କରିବାକୁ ସବୁ ମିଛ କହୁଛି ତୋ ସୁନାର ସଂସାରକୁ ଚୁନା କରିଦଉଛି ଆଲୋ ମୁଁ ଯଦି ମିଛ କହୁଛି ଲୋ ତୋ ଗର୍ଭରେ ଯୋଉ 2 ମାସର ଛୁଆ ବଢୁଛି ଏଇଟା ବି ମିଛ ବାପା କଣ କହିଲ 2 ମାସର ଶିଶୁ ସନ୍ତାନ अरे एते बड़ खुशी कथा जे आमर कूलर प्रदीप कुलमंडन हेब मो नाती मो हाथ धरी ए दुनिया दांडरे बाट चलिबो सही खुशीर खबर तमे जानी पारिल अथच मो जानी पारु नहीं केमी आपण केमिति जानिबे बंधु सहीटा परा पाप गर्भ मिठा कहते बाबा एटा मो स्वामी कौन एटा पाप गर्भ न बाबा बाबा मु कौन विचार करते मो स्वामी पर जाइछनी से जल्दी फेरी बस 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 बहुत कही गलु बहुत सुनिले मो तो कथा सुनी सुनी मो अधमुख बधिर पालटी जाई एबे आउ कहार किछि कहबार आवश्यकता नहीं कि के केबे मो आगरे कहि भोट देबार भी आवश्यकता नहीं जा कहबी मो कहिबी मो जा विचार करबी मो ए विचार करबी किंतु मो समय आसते बाबा मो समय आसीबा को अपेक्षा करतो नेत्र रे देखिली पत्र रे भी पढ़िली समस्त साक्ष्य प्रमाण को भित्ति करी आज विचार को विचार करी कहबो जे प्रकृत रे दोषी किए और निर्दोषी किए समस्त साक्ष्य प्रमाण को भित्ति कला परे सिद्धांत रे उपनीत होई
आज ए विचार को विचार करी कहब जे प्रकृत रे दोषी होचु प्रकृत रे दोषी होचु तू गोटे छोट घर झील छोट जातिर झील तू बड़ घर बहु होता केमी अलक्षणी तोर जो मोर केते बड़ सर्वनाश यही कथा शुणला बेल को तो पाद तलु माटी खसी जीव यही कथा शुणला बेल को तो मुंड पर आकाश छिटी पड़े आउ यही कथा शुणला बेल को वसुधा फाटी जीव केवल तोर जो तोर से नष्ट चरित्र वेश्या चरित्र को सह्य करी न पारे मो पुओ गंगा जीवा बाटरे विष खाई मरी गला एक मस्ता यारी पाई मो पुओटा आज विष खाई आत्महत्या करदेला ମୋ ସ୍ୱାମୀ ମୁଁ ଯାଉଛି ଆପଣ ମିଛ କହୁଛନ୍ତି ନା अरे मो पुओ मरी गला ଆପଣ ମିଛ କହୁଛନ୍ତି बापा ओई तो पाखरे मिछ कहि परिबि ମୋ केमिति ସ୍ୱାମୀ କେବେ ମୋତେ ଏତେ ବଡ଼ ମିଛ କହିପାରିବେ तू पाप रक्त को गर्भरे धारण करिछ अलक्षणी ନାଇଁ ବାପା ଏଟା ମୋ सेई पाप रक्त रो जन्म नेब गोटे जारज संतान आउ से जारज संतान मते जेजे बापा डाकिबा पूर्वरु मो सेई निष्पाप शिशु संतान को तोर सेई अंधारी गर्भ भितरे हत्या ନାଇଁ ବାପା ହତ୍ୟା ଏତେ ବଡ଼ ପାପ କର धूम तारा धूम तारा धूम तारा धूम तारा धूम तारा हिंदू समाज रे ए दुनिया रे स्वामीटा मरीगला परे स्त्रीटा विधवा हो जाए आज ठारू तू एलु गोटे विधवा स्त्री पोछि दे तो मथार सिंदूर हजे जतो हाथरो शंखा छिंडई दे तो गोलार मंगल हले रखी तो हाथ पपुली रे परा स्वामी जग नहीं पपुली रे लेखा बदली नहीं तो एमिति समय बदली गला किए लिखिला कपाल लिखन हेरे निर्दय केमिति हसतनिक आगे घंटा पथ चलवाकू हब जीवनर बाट दई बोले कि धनपा मन बंधा पड़ी धनपा मन बंधा पड़ी सिंदूर टंका चढ़ीने विधवा सजेई एमिति पाप दुनिया तते निश्वास चढ़ेई सिंदूर टंका चढ़ीने विधवा सजेई एमिति पाप दुनिया तते निश्वास चढ़ेई
ভাঙ্গিগল সাত জন্মর সম্পর্ক বিপদে তাকু যেতে অভিশাপ সম্পর্কর ডোরি ছিঁড়ি দেইতে যাଉଛି কই কই কেমিতি রহিব বিধবা হই কেমিতি রহিব বিধবা হই ହେଲେ ରାକ୍ଷୀ ମନେ ମନେ ଭାବିଥିଲୁ ଏଇଟା ତ ଉଆସରୁ ଚାଲିଗଲା ପରେ ପୁଣି ଥରେ ପ୍ରେମ ପାପ ସମ୍ପର୍କ ରଖିବୁନି ହେଲେ ନାଇଲୋ ରାକ୍ଷୀ ତୋର ସେଇ ଅଭିଳାଷକୁ ମୁଁ କେବେ ପୁରା ହବା ପାଇଁ ଦେବିନି କାହିଁକିନା ମୋ ପରେ ତତେ ଭଲ ପାଉଥିଲି ଲୋ ଆଜି ଥିଲୁ ଏକା ଏକା ବୋଲି ଭିକ ମାଗି ସମସ୍ତଙ୍କୁ କହିବୁ ମାଲୋ ଏବେ ଗରିବକୁ କିଛି ভিক দিও মা জীবন যমুনা নই রে মাঝি দুই কূল যায় খাই দুই কূল যায় খাই এই বিধবারা দুঃখ দেখি পারেছ না মা এই বিধবাকে ভিক্ষা মুঠা দেব না